ନମସ୍କାର ଦର୍ଶକ ବନ୍ଧୁ, ଟ୍ରେଣ୍ଡିଂ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆମ ସହିତ ଏତେ ଦିନ ଧରି ଏତେ ସମୟ ଧରି ଏ ପାଖାପାଖି 115K ଆମର ଯେଉଁ ସବସ୍କ୍ରାଇବର ଅଛନ୍ତି ତାଙ୍କମାନଙ୍କ ଭିତରୁ ଆପଣ ଜଣେ ହୋଇଥିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଆଜିର ଯାହା ଭିଡ଼ିଓ ରହିଛି ସେଇଟା ରହିଛି ସମ୍ବଲପୁରର ଲେଫ୍ଟ ଡାଇକ୍ ଉପରେ। ତ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ କ'ଣ ଅଛି। ଓଡ଼ିଶାର ମୁଖ୍ୟ ସୌନ୍ଦର୍ଯ୍ୟ ଭରା ଏବଂ ପରିଷ୍କାର ସହର ଭିତରୁ ସମ୍ବଲପୁର ହେଉଛି ଗୋଟିଏ। ତ ସମ୍ବଲପୁରରେ ବହୁତ ଗୁଡ଼ିଏ ଭ୍ରମଣୀୟ ସ୍ଥାନ ଅଛି, ଯାହା ମଧ୍ୟରୁ ହୀରାକୁଦ ନଦୀବନ୍ଧ ସର୍ବଶ୍ରେଷ୍ଠ। ତ ହୀରାକୁଦ ନଦୀବନ୍ଧ ଉପରେ ଯଦି ଆପଣ କିଛି ଖବର ପାଇବା ପାଇଁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଯାଇକି ଟ୍ରେଣ୍ଡିଂ ଓଡ଼ିଆ ବ୍ଲଗ୍ସ ପ୍ଲେଲିଷ୍ଟରେ ଚେକ୍ କରିପାରିବେ। ସେଇଠି ଆପଣଙ୍କୁ ହୀରାକୁଦ ନଦୀବନ୍ଧ ତା ସହିତ ନୂଆ ଯେଉଁ ରୋପ୍ ୱେ ହେଇଛି ତା ଉପରେ ମିଳିଯିବ ଇନଫର୍ମେସନ୍। ତ ଏବେ ପାଇଁ କହିବାକୁ ଗଲେ ଆଉ ଗୋଟିଏ ଭ୍ରମଣୀୟ ସ୍ଥାନ ଯାହା ରହୁଛି ହୀରାକୁଦ ନଦୀବନ୍ଧର ପାଣିକୁ, ମାନେ ଯେଉଁ ଜଳ ଭଣ୍ଡାର ଅଛି ତାକୁ ଘେରି ରହୁଥିବା ସ୍ଥାନ, ଯାହାର ନାଁ ରହୁଛି ଲେଫ୍ଟ ଡାଇକ୍। ତ ହୀରାକୁଦ ନଦୀବନ୍ଧର ଯେଉଁ ସ୍ଥାନରେ ପାଣି ରହିଛି ତାହା ଦୁଇ ଭାଗରେ ବିଭକ୍ତ, ଯଥା ଲେଫ୍ଟ ଡାଇକ୍ ଏବଂ ରାଇଟ୍ ଡାଇକ୍। ତ ସମ୍ବଲପୁର ସହରରୁ ଅଇଁଠାପାଲି ଛକରୁ ଯଦି ଆପଣ ବାହାରିବେ ତାହେଲେ 8 କିଲୋମିଟର ଦୂରରେ ଥିବା ଲେଫ୍ଟ ଡାଇକ୍କୁ ଆଜି ଯାଉଛେ ଆମେ ବୁଲିବାକୁ। ତ ଟିକିଏ ପଛକୁ ଦେଖିଲେ, ମାନେ ଇତିହାସ ଉପରକୁ ଗଲେ, 1957 ହୀରାକୁଦ ନଦୀବନ୍ଧ ତିଆରି ସରିବା ପରେ ହୀରାକୁଦର ବିସ୍ତୀର୍ଣ୍ଣ ଜଳରାଶି ଯେଉଁ ବୃହତ ଜାଗାରେ ବାନ୍ଧି ହୋଇ ରହିଲା ତାହା ବର୍ତ୍ତମାନ 55 କିଲୋମିଟର ଦୈର୍ଘ୍ୟ ଏବଂ 25 କିଲୋମିଟର ପ୍ରସ୍ତ ବିଶିଷ୍ଟ ଏକ ବୃହତ କ୍ଷେତ୍ରଫଳ ଏରିଆରେ ପରିବ୍ୟାପ୍ତ ଅଛି। ଶୁଣିବାକୁ ମିଳେ ନଦୀବନ୍ଧ ବନିବା ଆଗରୁ ଏଠି ପ୍ରାୟ 100ରୁ 150 ଗାଁ ଥିଲା, ଯାହା ପରେ ଏହି ଜଳରାଶିରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଗଲା। ତ ବନ୍ଧ ଭିତରେ ଏହି ସ୍ଥାନ ପର୍ଯ୍ୟଟନସ୍ଥଳୀ ରୂପେ ବର୍ତ୍ତମାନ ବହୁ ଆଦୃତ ହେଉଛି। ଲେଫ୍ଟ ଡାଇକ୍ ଓ ରାଇଟ୍ ଡାଇକ୍ ନାମରେ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କହିବାକୁ ଗଲେ ପାଖାପାଖି ଯେଉଁ 8ରୁ 10 କିଲୋମିଟରର ଦୂରତା ରହୁଛି ସେଥିପାଇଁ ଆପଣଙ୍କୁ ଅଧଘଣ୍ଟା ସମୟ ଲାଗିବ ଏହି ସ୍ଥାନରେ ପହଞ୍ଚିବା ପାଇଁ, ଯଦି ଆପଣ ପୁରା ଦିନରେ ଏହା ଛଡ଼ା ଆଉ କୌଣସି ଜାଗାରେ ବୁଲିବାର ପ୍ଲାନ୍ କରିନାହାନ୍ତି ତାହେଲେ। କିନ୍ତୁ ଯଦି ଆପଣ ଅଲଗା ଜିନିଷ ବି ଦେଖିବା ପାଇଁ ଚାହୁଁଛନ୍ତି, ଅଲଗା ପର୍ଯ୍ୟଟନସ୍ଥଳୀ ଯାହା ରହିଛି ସମ୍ବଲପୁର ସେସବୁ ଜିନିଷ କଭର କରିବା ପାଇଁ ଚାହୁଁଛନ୍ତି, ହୀରାକୁଦ ଡ୍ୟାମ୍, ତା ସହିତ ଜବାହର ମିନାର ଏବଂ 0 ପଏଣ୍ଟ, ଫିସେରୀ ପଏଣ୍ଟ ଆଉ ରାଇଟ୍ ଡାଇକ୍ ଭଳି ସ୍ଥାନକୁ, ତ ଏହିସବୁ ଜାଗା ବୁଲିବା ପାଇଁ ଏକତ୍ରିତ ଭାବରେ ଆପଣଙ୍କୁ 350 ରୁ 400 ଖର୍ଚ୍ଚ କରିବାକୁ ପଡ଼ିବ ଅଟୋ ଭଡ଼ା, ଯଦି ଆପଣ ଅଟୋରେ ଯିବା ପାଇଁ ଚାହୁଁଛନ୍ତି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଯାଉଛନ୍ତି ଲେଫ୍ଟ ଡାଇକ୍ ତାହେଲେ ଆପଣମାନେ ବରଗେଟ୍ କ୍ୟାନେଲ ଆଉ 1.5 କିଲୋମିଟରରେ ଥିବା ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍କ୍ଚୁରୀ ମଧ୍ୟ ଯାଇକି ଦେଖିପାରିବେ। ତା ସହିତ ଯଦି ଆପଣମାନେ ଖରାଦିନେ କିମ୍ବା ଶୀତଦିନେ ଯାଉଛନ୍ତି ଏହିସବୁ ସ୍ଥାନରେ ବୁଲିବା ପାଇଁ, ଆପଣମାନଙ୍କୁ ବହୁତ ଭଲ ଲାଗିବ, କାରଣ ଲେଫ୍ଟ ଡାଇକ୍ କିମ୍ବା ରାଇଟ୍ ଡାଇକ୍ରେ ବସି ଷ୍ଟାର ଗେଜିଂ, ମାନେ ଆକାଶକୁ ଚାହିଁ ରହିବାର ସେଇ ଯେଉଁ ଦୃଶ୍ୟ, ତାହା ବହୁତ ହି ନିରଳ ରହିବ। ତା ସହିତ ଯଦି ଆପଣ ବର୍ଷା ଦିନେ ଯିବେ ତାହେଲେ ଆପଣଙ୍କ ବୁଲିବା ଗ୍ୟାରେଣ୍ଟି ମୋତେ ଜଣା ନାହିଁ, କିନ୍ତୁ ବର୍ଷା ଦିନରେ ସେଠି ଗୋଟେ ଝରଣା ମଧ୍ୟ ଅଛି, ସେଇଟା ଆପଣ ଯାଇପାରିବେ ଯଦି ଆପଣମାନେ ବର୍ଷା ଦିନେ ଯିବାର ପ୍ଲାନ୍ କରୁଛନ୍ତି। ପିକନିକ୍ ପାଇଁ ଯଦି ଆପଣ ଗାଧେଇ ଯିବା ପାଇଁ କେଉଁ ଗୋଟେ ବଢ଼ିଆ ଜାଗାକୁ ପ୍ଲାନ୍ କରୁଛନ୍ତି ମାନେ, ସେଥିପାଇଁ ଏଇ ଜାଗାର ଏକ୍ସପିରିଏନ୍ସ ରହିବ କିଛି ଅଲଗା ପ୍ରକାରର। ରହିବା ଖାଇବାର କୌଣସି ଚିନ୍ତା ହିଁ କରିବାର ନାହିଁ, କାରଣ ସମ୍ବଲପୁରରେ ବହୁତ ଗୁଡ଼ିଏ ହୋଟେଲ ଅଛି, ଆପଣ ରହିପାରିବେ ଏବଂ ବହୁତ ସାରା ରେଷ୍ଟୁରାଣ୍ଟ ଅଛି, ପଖାଳରୁ ଆରମ୍ଭ କରି ବିରିୟାନୀ ଟୁ ପିଜ୍ଜା ପର୍ଯ୍ୟନ୍ତ ମିଳିଥିବ। ଟ୍ରାଭେଲ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ କିମ୍ବା ବହୁତ ଟ୍ରାଭେଲ କରନ୍ତି
ताले डेफिनेटली आम चैनल अलग वीडियोस मध्य चेक करंतु जहां हमें अपलोड करिछु रिसेंटली से गुड़ आपको प्लेलिस्ट मिल जाव ट्रेंडिंग ओडिया ब्लॉग्स माध्यम रे आपण मानकर जहां एक्सपीरियंस अछि कि आपण मानकु लागु छि कि एही सब जगह ट्रैवल ब्लॉग्स रे इंक्लूड करबा दरकार जहां हमें इंक्लूड करि परिबु ताले निश्चित भाबरे तळे कमेंट बॉक्स रे आपण को सजेशन रखिबे आम पई से सब बहुत महत्वपूर्ण डेफिनेटली गोटे लाइक करिबे जहां हमकु आउ टिके मोटिवेशन दब कि लोक को पसंद आसी को चलो आहुरी वीडियोस बनेबा ता सहित जते लोक को यहां पहुंचिबो आमकु सेते आहुरी ताकत मिले तो से वीडियो को शेयर मध्य करें जो मैंने ट्रैवल लवर्स अच्छा ट्रैवल ब्लॉग्स बनवा पसंद करती कि बुलाया को बहुत भल पाती सहित निज सांगसाथी एवं घर लोक सहित फेसबुक हो कि व्हाट्सअप हो कि डायरेक्टली लिंक शेयर कर तो आज इतनी निजर बहुमूल्य टाइम देखिए आम वीडियो देखुवाई आपण मानक अशेष अशेष धन्यवाद रोची नमस्कार जय जगन्नाथ।